ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି କ'ଣ? ଆଜି ହେଉଛି ଗ୍ରହଣ ଦିବସ। ଆରେ ନାଇଁ ନାଇଁ, ଗ୍ରହଣ ପର୍ବ। ପର୍ବ କହିବା ନା ଦିବସ କହିବା? ମୁଁ ତ କହିଦେଲେ ହେବନି, କେତେ ଭଲ ଭଲ ବୁଦ୍ଧିଜୀବୀ ମାନେ ଅଛନ୍ତି, ସମସ୍ତେ କହିବେ ନା, ମୁଁ କହିଦେଲେ କ'ଣ ହେବ ନା କ'ଣ? ତ ଆମର ଓଡ଼ିଆରେ ଗୋଟେ କଥା ଅଛି ନା, 12 ମାସ 13 ପର୍ବ। ନାଇଁ ନାଇଁ, 13 ପର୍ବ ନୁହଁ, ଏବେ 14 ପର୍ବ କହିବା। କାହିଁକି ନା ଗୋଟେ ବର୍ଷ ଭିତରେ ଗୋଟେ କି ଦୁଇଥର ନିହାତି ଭାବରେ ଗ୍ରହଣ ତ ପଡ଼ୁଛି ହିଁ ପଡ଼ୁଛି। ତ ସେଇଥିପାଇଁ ମୁଁ ଭାବୁଥିଲି କ'ଣ କି ସରକାରୀ ଗ୍ରହଣ ଯେଉଁଦିନ ପଡ଼ୁଛି, ସେଇଟାକୁ ନ୍ୟାସନାଲ୍ ହଲିଡ଼େ ବୋଲି କୌଣସି ତ ତାରିଖ ପର୍ଟିକୁଲାର କେଉଁ ଡେଟ୍ରେ ପଡ଼ୁଛି ବୋଲି ତ କହିହେବନି, ତାର ମନ ଇଚ୍ଛା ଯେତେବେଳେ ଯାହା ପଡ଼ୁଛି। ଯଦିଓ ସରକାର ଯେଉଁଦିନ ଗ୍ରହଣ ପଡ଼ୁଛି, ସେଇ ଦିନଟାକୁ ନ୍ୟାସନାଲ୍ ହଲିଡ଼େ ବୋଲି ଛୁଟି କରିଦେବା କଥା। କାହିଁକିନା ଗୋଟେ ଲୋକ ଅଫିସ୍ ଯାଇକି ତ ନୀତି ନିୟମ ମାନି ପାରିବନି ନା। ଅଫିସ୍ ଯାଇକି ସେ ପାକ ନିଷେଧ, ହାଣ୍ଡି ଛାଡ଼, କେତେ ପ୍ରକାର ନୀତି ନିୟମ ଅଛି। ଏତେ ସାରା ମାନିବା ପାଇଁ ହେଲେ, ଏତେ ସାରା ଚଳିବା ପାଇଁ, ମାନିକି ଚଳିବା ପାଇଁ ହେଲେ ଛୁଟିଟା ନିହାତି ଦରକାର କି ନାହିଁ? ତ ଚାକିରିଆ ମାନେ ବିଚରା ସବୁ ବାହାରେ ବୁଲି ବୁଲି ଯେଉଁମାନେ ଚାକିରି କରୁଛନ୍ତି, ତ ସେମାନେ ତ ଏତେ ପ୍ରକାର ପାକ ନିଷେଧ, ହାଣ୍ଡି ଛାଡ଼ ତ ସେମାନେ କରିପାରିବେ ନାହିଁ। ତ ସେଥିପାଇଁ ନିହାତି ଭାବରେ ଗୋଟେ ଛୁଟି ଦରକାର। ତ ମୋର ବାସ ସରକାରଙ୍କୁ ଏତିକି କହିବାର ଅଛି ଯେ ଏଇଟାକୁ ଯେଉଁ ଦିନଟା ଗ୍ରହଣ ଲାଗୁଛି, ତ ସେଇ ଦିନଟାକୁ ଗୋଟେ ଛୁଟି ବୋଲି ଘୋଷଣା କରିଦେଲେ ଲୋକମାନେ ଘରେ ରହିକି ଆରାମରେ ସବୁ ନୀତି ନିୟମ ମାନିପାରନ୍ତେ। ଆଉ ନିହାତି ଭାବରେ ଟିକେ ଛୁଟି ଫୁଟି ଦରକାର ନା। ତ ଆମେ ଆଜି ତ ସକାଳୁ ଆମର ହାଣ୍ଡି ଛାଡ଼ ହେଇସାରିଲାଣି। ଆଜି ତ ପୁରାପୁରି ଗୋଟେ ଦିନ, ପୁରାପୁରି ଗୋଟେ ଦିନ ଆଜି ଉପାସ। ଯାଇକି ଗ୍ରହଣ ଛାଡ଼ିଲା ପରେ ଯାହା ଖାଇବା। ଆଉ ରାତିରୁ ଆମର ପୁରୀ ତରକାରୀ ଫରକାରୀ କରିକି ରଖା ହେଇଛି, ହେଲେ ଖାଇପାରିବା ନାହିଁ ନା। କିଏ କିଏ କହୁଛନ୍ତି ଖାଇବା, କିଏ କିଏ କହୁଛନ୍ତି ଖାଇବା ନାହିଁ। କେଉଁଠି କ'ଣ ପେଟ ପାଟଣା ଖରାପ ହେବ ବୋଲି ଆମେ ତ ଛୋଟବେଳୁ ଶୁଣିଛନ୍ତି ଗ୍ରହଣ ଦିନରେ ଖାଆନ୍ତି ନାହିଁ ବୋଲି। ତ ଖାଇବା ନାହିଁ। ଦେଖିବା, ପୁରୀ ଫୁରୀ ଯାହା ହେଇଛି ଏବେ ଯଦି ଖାଇବା ଖାଇବା, ନହେଲେ ନାହିଁ, ଏକାଥରେ ଗ୍ରହଣ ଛାଡ଼ିଲା ପରେ ଖାଇବା। ଆଉ ତ ଆପଣମାନେ କିଏ କିଏ ଗ୍ରହଣରେ କାହା ଘରେ କ'ଣ ଭୋଜି ହେଇଛି, କାହା ଘରେ ଅରୁଆ ଡାଲମା ହେଇଛି ନା, ଓ ସରି ସରି, ଅନ୍ନ ଖାଇବେ ନାହିଁ ଯେ, କାହା ଘରେ ପୁରୀ ମଟର ତରକାରୀ ହେଇଛି ନା ପୁରୀ ଡାଲମା ହେଇଛି ନା କ'ଣ କ'ଣ ହେଇଛି, ରୁଟି ଫୁଟି ହେଇଛି କି ନାହିଁ, ଟିକେ ନିହାତି ଭାବରେ କମେଣ୍ଟସରେ କହିବେ। ଆଉ ମୋର କୌଣସି ମୋର କଥାକୁ କେହି ମନକୁ ନେବେ ନାହିଁ। ବାସ୍, ଖାଲି ଏମିତି ଗୋଟେ ଖୁସିରେ କରିଦେଲି, ଗ୍ରହଣ ଦିବସଟା ଯେହେତୁ ଗୋଟେ ଖୁସିରେ କରିଦେଲି ଭିଡ଼ିଓଟା। ଆଉ ନିହାତି ଭାବରେ ମିଠା ମିଠା କମେଣ୍ଟସ୍ ଗୋଟେ ଦେବେ। ହଉ, ରହିଲି, ବାଇ। ନାଇଁ ନାଇଁ ନାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ସବୁ କରିକି ରଖିବେ ଆଜ୍ଞା। ମୁଁ ଏତେ କଷ୍ଟରେ ଟିକେ ଟିକେ ଡେଲି ଡେଲି ଟିକେ ଟିକେ ଭିଡ଼ିଓ ପକାଉଛି, ଆପଣ ବାସ୍ ଟିକେ ଫଲୋଟା କରିପାରିବେନି ନା, ଗୋଟେ କମେଣ୍ଟଟା ଦେଇପାରିବେନି ନା? ହଉ, ବାଇ ବାଇ।